କୁହାଯାଏ ଜଗନ୍ନାଥ ଧାମ ବହୁତ ରହସ୍ୟମୟ ଅଟେ। ଏଠାରେ ଏମିତି ଏମିତି ଘଟଣା ଘଟେ ଯାହା ସାଧାରଣ ମନୁଷ୍ୟ ପକ୍ଷରେ ବୁଝିବା ଅସମ୍ଭବ। ଏମିତି ହିଁ ରହସ୍ୟମୟ ଅଟେ ତାଙ୍କର ଗର୍ଭଗୃହ। ତେବେ ଚାଲନ୍ତୁ ଜାଣିବା ତାଙ୍କର ଗର୍ଭଗୃହର ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରର ଶିଖରକୁ ବିମାନ ଅଥବା ପ୍ରମୁଖ କେନ୍ଦ୍ରୀୟ କୁମ୍ବଦ କୁହାଯାଏ, ଯାହା ଶଙ୍ଖ ଆକୃତିର ହୋଇଥାଏ। ଏହାର ଉପରେ ପଦ୍ମ ଆକାରର ଏକ ଗମ୍ବୁଜ ଅଛି। ଏହି ବିଶାଳ ମନ୍ଦିରର ତଳଭାଗ ହିଁ ମନ୍ଦିରର ଗର୍ଭଗୃହ ଅଟେ, ଯେଉଁଠାରେ ପୂର୍ବ ଦିଗକୁ ମୁହଁ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା ଉଚ୍ଚ ରତ୍ନବେଦୀରେ ବିରାଜମାନ କରିଛନ୍ତି। ଏହି ରତ୍ନବେଦୀକୁ ମଣିକୋଠା ଅଥବା ସିଂହାସନ ମଧ୍ୟ କୁହାଯାଏ, ଯାହା କଳା ମୁଗୁନି ପଥରରେ ବନାଯାଇଛି ଆଉ କାରୁକାର୍ଯ୍ୟରେ ଭରି ରହିଛି। କୁହାଯାଏ ଏହି ରତ୍ନବେଦୀ ହଜାର ହଜାର ଶାଳିଗ୍ରାମ ପଥରରେ ବନାଯାଇଛି ଆଉ ଏହି ଶିଳା ନେପାଳର ରାଜାଙ୍କୁ ପ୍ରାପ୍ତ ହୋଇଥିଲା। ଏହା ଉପରେ କେବଳ ପୂଜା ପଣ୍ଡା ଆଉ ପୁଷ୍ପପାଳକ ହିଁ ଚଢ଼ିପାରିବେ। ଏହା ସହ ଏହି ସୌଭାଗ୍ୟ ଗଜପତି ମହାରାଜ ଆଉ ନେପାଳର ରାଜାଙ୍କୁ ମଧ୍ୟ ପ୍ରାପ୍ତ ଅଛି। ଏହି ସିଂହାସନର ଉପରେ ରାଜା, ରାଜପୁରୁଷ, ସାଧୁମାନଙ୍କର ଚିତ୍ର ବନାଯାଇଛି। ତା ସହ ଓଡ଼ିଆ ଭାଷାରେ କିଛି ଲେଖା ମଧ୍ୟ ଲେଖାଯାଇଛି। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କିମ୍ବା ଜାଣି ମଧ୍ୟ ନଥିବେ, ଏହି ରତ୍ନବେଦୀ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଛଡ଼ା ଶ୍ରୀ ମାଧବ, ଲକ୍ଷ୍ମୀ ଦେବୀ ଆଉ ମାତା ସରସ୍ୱତୀ ମଧ୍ୟ ବିରାଜମାନ କରିଛନ୍ତି। ଏହା ମଧ୍ୟରୁ ଶ୍ରୀ ମାଧବଙ୍କ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ସହ ସମାନ ଆଉ ମାତା ଲକ୍ଷ୍ମୀ ଆଉ ସରସ୍ୱତୀ ପ୍ରଭୁ ଜଗନ୍ନାଥଙ୍କ ପାର୍ଶ୍ୱ ଭାଗରେ ବିରାଜମାନ କରିଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏହି ଦୁଇ ବିଗ୍ରହ ଧାତୁରେ ବନାଯାଇଛି, ଆଉ କିଛି ଲୋକଙ୍କ କହିବା ଅନୁସାରେ ଏହି ବିଗ୍ରହ ଦାରୁ ନିର୍ମିତ କାଠରେ ହିଁ ବନାଯାଇଛି। ରତ୍ନ ସିଂହାସନର ସାମ୍ନା ଭାଗକୁ ଭିତର ପୋଖରିଆ କୁହାଯାଏ। ଏହା ସେହି ସ୍ଥାନ ଯେଉଁଠି ତିନି ଠାକୁରଙ୍କର ପୂଜା, ଆଳତୀ, ଧୂପ, ଭୋଗ, ଶୟନ ଆଦି ବିଧି କରାଯାଏ। ଭୋଗ ଲାଗିବା ପୂର୍ବରୁ ଚାଉଳ ଚୁନାରେ ମଣ୍ଡଳ ବନାଯାଏ ଆଉ ସେଠାରେ ହିଁ ଭୋଗ ରଖାଯାଏ। ଯଦି ଏହି ରତ୍ନ ସିଂହାସନର ଆପଣ ପରିକ୍ରମା କରିବାକୁ ଚାହୁଁଛନ୍ତି, ତେବେ ତା ପାଇଁ ଏକ ଛୋଟ ମାର୍ଗ ମଧ୍ୟ କରାଯାଇଛି, କିନ୍ତୁ ତାହା କେବଳ ସାହାଣ ମେଳା ସମୟରେ ହିଁ ଖୋଲାଯାଏ। ଏହି ଦିନ ସମସ୍ତ ଭକ୍ତ ଏହି ରତ୍ନ ସିଂହାସନର ପରିକ୍ରମା କରି ତା ଉପରେ ମସ୍ତକ ସ୍ପର୍ଶ କରିଥାନ୍ତି। ଏହି ଗର୍ଭଗୃହକୁ ଯିବାର ଓ ଫେରିବାର ଏକମାତ୍ର ମାର୍ଗ ଅଛି, ଯାହାକୁ କଳାଘାଟ ଦ୍ୱାର କୁହାଯାଏ। ଯେବେ ପ୍ରଭୁଙ୍କୁ ଭୋଗ ଲଗାଯାଏ, ଏହି ଦ୍ୱାରରେ ଏକ ପରଦା ପକାଇ ଦିଆଯାଏ, କାରଣ ଦୂରରୁ ଦେଖିଲେ ଯେପରି ତିନି ବିଗ୍ରହ ଅଧା ନ ଦେଖାଯାଆନ୍ତି। ମନ୍ଦିରର ଗର୍ଭଗୃହର ଉଚ୍ଚତା ବାହାର ପଟୁ ପାଖାପାଖି 214 ଫିଟ୍ 5 ଇଞ୍ଚ ଲମ୍ବ ଅଟେ। ଏହାର ଉପର ଭାଗରେ ସୁନ୍ଦର କଳାକୃତି ଆଉ ମୂର୍ତ୍ତିମାନ ଅଛି। ଏହାର ଉତ୍ତରରେ ବାମନ, ଦକ୍ଷିଣରେ ବରାହ ଦେବ ଆଉ ପଶ୍ଚିମରେ ଋଷିମତ ଦେବଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଏହାର ଶିଖର ଉପରେ ନୀଳଚକ୍ର ଅଛି, ଯାହା ବହୁତ ଦୂରରୁ ଦେଖାଯାଏ। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ କେବଳ ନୀଳଚକ୍ରକୁ ହିଁ ଦର୍ଶନ କରି ପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଆଜି ମଧ୍ୟ ପୁରୀକୁ ପ୍ରବେଶ କରିବା ସମୟରେ ଦୂରରୁ ଯେଉଁଠାରୁ ମଧ୍ୟ ନୀଳଚକ୍ର ଦେଖାଯାଏ, ଭକ୍ତ ସେହିଠାରୁ ହିଁ ନୀଳଚକ୍ରକୁ ଦଣ୍ଡବତ ପ୍ରଣାମ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଗର୍ଭଗୃହ ବିଷୟରେ ଜାଣି କିପରି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରଥଯାତ୍ରା ପାଇଁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।